ଭଦ୍ରକର ପୂର୍ବତନ ମନ୍ତ୍ରୀ ଯୁଗଳ କିଶୋର ପଟ୍ଟନାୟକଙ୍କ ପୁଅ ତଥା ଭଦ୍ରକର ଯୁବ ନେତା ଅସିତ ପଟ୍ଟନାୟକ ବିଜେଡିରୁ ଇସ୍ତଫା ଦେଲେ। ସେ ଭଦ୍ରକ ବିଧାନସଭା ଆସନରୁ ଆଶାୟୀ ଦୃଢ଼ ଦାବିଦାର ଥିବାବେଳେ ଅସିତ ପଟ୍ଟନାୟକଙ୍କୁ ଶେଷ ମୁହୂର୍ତ୍ତରେ ବିଜେଡି ଟିକେଟ୍ ନ ଦେଇ ଭଣ୍ଡାରୀପୋଖରୀ ବିଧାୟକ ପ୍ରଫୁଲ୍ଲ ସାମଲଙ୍କୁ ଭଦ୍ରକ ବିଧାନସଭାରୁ ଟିକେଟ୍ ଦେଇଥିବାରୁ ଏପରି ପଦକ୍ଷେପ ଗ୍ରହଣ କରିଛନ୍ତି। ଦଳ ପାଇଁ ବହୁ ବର୍ଷ ଧରି କାର୍ଯ୍ୟ କରି ଅଧ୍ୟକ୍ଷ ମଧ୍ୟ ହୋଇଥିଲେ। ଦଳ ତାଙ୍କ ଉପରେ ଅନ୍ୟାୟ କରିଛି ବୋଲି ତାଙ୍କ ସମର୍ଥକମାନେ କହିବା ପରେ ସମର୍ଥକଙ୍କ ମତାମତ ପରେ ଶେଷରେ ବିଜେଡି ଦଳର ପ୍ରାଥମିକ ସଦସ୍ୟ ପଦରୁ ଇସ୍ତଫା ଦେଇଛନ୍ତି। ଯାହା ଶୁଣିବାକୁ ମିଳୁଛି ସେ ସ୍ୱାଧୀନ ପ୍ରାର୍ଥୀ ଭାବେ ନିର୍ବାଚନ ମଇଦାନକୁ ଓହ୍ଲାଇବେ ବୋଲି ସୂଚନା ମିଳିଛି। ମୁଁ ସତ ସବୁବେଳେ କହି ଆସିଛି ଆପଣମାନଙ୍କୁ 2009ରୁ 2019 ଯାଏ ମୁଁ ଦଳକୁ ସୁଦୃଢ଼ କରିବା ପାଇଁ ଶୃଙ୍ଖଳିତ କରିବା ପାଇଁ କାର୍ଯ୍ୟକ୍ରମ କରିଥିଲି ଏବଂ 2019ରେ କୌଣସି କାରଣରୁ ମୋତେ ବଞ୍ଚିତ କରାଗଲା ଟିକେଟରୁ ଏବଂ ଆଜି 19ରୁ 24 ମଧ୍ୟ ମୁଁ ଦଳରେ ଥାଇ ଯଦି ବି ଆଉ ଜଣେ ଦାୟିତ୍ୱରେ ଥିଲେ କିନ୍ତୁ ମୁଁ ଦଳରେ ଥାଇ ଦଳକୁ ସୁଦୃଢ଼ କରି ଚାଲିଥିଲି ଏବଂ ଭଦ୍ରକର ବିଶେଷ କରି ଯେଉଁମାନେ ନାଗରିକମାନେ ମୋ ସାଙ୍ଗେ ଯେଉଁମାନେ କାମ କରୁଥିଲେ ବିଜୁ ଜନତା ଦଳରେ ସମସ୍ତେଙ୍କର ଆଜି ମନ ଭାଙ୍ଗି ଯାଇଛି। ମୋର ତ ନିଶ୍ଚୟ ଇଚ୍ଛା ଥିଲା ଦଳୀୟ ପ୍ରାର୍ଥୀ ହେବା ପାଇଁ, ତତ୍ସହିତ ନିଷ୍ପତ୍ତି ହେଲା ସେଥିରେ କ୍ଷତି ହେଲା ଭଦ୍ରକ ଅଞ୍ଚଳର ଆଜି କ୍ଷତି ହେବାକୁ ଯାଉଛି, ଭଦ୍ରକ ମାଟିର ଆଜି କ୍ଷତି ହେବାକୁ ଯାଉଛି। କାରଣ ଆମେ ଏମିତି ଜଣେ ନେତୃତ୍ୱକୁ ଦେବାନି ଯିଏ ଭଦ୍ରକ ମାଟିର ବିକାଶ ନୁହେଁ ବିନାଶ କରିବେ। ତେଣୁ ଏଇଟା ଆପଣ ଆଜି ମୁଁ ତ ଦୃଢ଼ ସଂକଳ୍ପ ନେଇଛି, ଆପଣମାନେ ବି ଦୃଢ଼ ସଂକଳ୍ପ ନିଅନ୍ତୁ। ଭଦ୍ରକ ମାଟିରେ ଏ ଅବିଚାରକୁ ଦଳ କ'ଣ ଲଦି ଦେଲା ସେଥିପାଇଁ ବିଲକୁଲ ନିର୍ଭୟରେ ଆପଣମାନେ ଭୋଟ ଦେବେ ମୋ ନିବେଦନ। ଆଉ ମୁଁ ଯେଉଁ ଆପଣ ଯଦି ଜାଣିବାକୁ ଚାହୁଁଛନ୍ତି ମୋର କ'ଣ ଆଗାମୀ କାର୍ଯ୍ୟକ୍ରମ, ମୁଁ ଆଜି ଏବେ ଜଷ୍ଟ ପହଞ୍ଚିଲି କାହିଁକିନା ଭୁବନେଶ୍ୱରରେ ଥିଲି। ମୁଁ ଆସି ପହଞ୍ଚି ଏଠି ସମସ୍ତ କର୍ମକର୍ତ୍ତାଙ୍କ ସାଙ୍ଗେ ଟେଲିଫୋନ୍ରେ 4-5 ଦିନ ହେଲା ମୁଁ କଥା ହେଉଛି କ'ଣ କରିବି କ'ଣ ନାହିଁ କ'ଣ କୁଆଡ଼େ କରିବା। ଏବେ ଜଷ୍ଟ ଆମେ 2-3 ଘଣ୍ଟା ବସିବୁ, ତାପରେ ଯଦି ଡିସିସନ୍ ମୋର ନେତୃମଣ୍ଡଳୀ କର୍ମୀମାନେ ନେବେ ଯେ ମୋତେ ଲଢ଼ିବାକୁ ଅଛି ଭଦ୍ରକର ସ୍ୱାଭିମାନ ପାଇଁ, ତାହେଲେ ମୁଁ ନିଶ୍ଚୟ ଲଢ଼ିବି। ଦେଖନ୍ତୁ କଂଗ୍ରେସ ହେଲା ଗୋଟେ ଦଳ, ଯେମିତି ବିଜୁ ଜନତା ଦଳ, ଯେମିତି ବିଜେପି, ସେଭଳିଆ କଂଗ୍ରେସ ଗୋଟେ ଦଳର କୌଣସି ଟିକେଟ୍ ପାଇଁ ଭଦ୍ରକବାସୀ ଯାହା ଚାହୁଁଛନ୍ତି ସେ ଟିକେଟ୍ ମିଳୁନି। ଭଦ୍ରକବାସୀ ଯେଉଁଟା ଚାହୁଁଛନ୍ତି ସେ ଟିକେଟ୍ ଦଳୀୟ ହାଇକମାଣ୍ଡ ମାନେ ଦେଉନାହାନ୍ତି। ତେଣୁ ଆଜି ନିଷ୍ପତ୍ତି ନିଆଯିବ ଯେ ଆମ କର୍ମୀମାନେ କହିବେ ଯେ ନା ଆପଣ ଛିଡ଼ା ହେବେ, ଯଦି କଂଗ୍ରେସରୁ କହିବେ ଛିଡ଼ା ହେବେ, ଯଦି ଇଣ୍ଡିପେଣ୍ଡେଣ୍ଟ କହିବେ ଛିଡ଼ା ହେବେ ନିଶ୍ଚୟ। ଭଦ୍ରକରୁ ପୁନିଲ କୁମାର ସାମନ୍ତଙ୍କ ରିପୋର୍ଟ, ତୀର୍ଥକ୍ଷେତ୍ର ଲାଇଭ୍।